ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣ ନୋଟିସ୍ କରନ୍ତୁ ସେ କ'ଣ କହୁଛନ୍ତି ବାଇଟଟା। 4ଟା ବେଳେ ହଠାତ୍ ଭିଡିଓ କରିବାକୁ ଆଗ୍ରହ ହେଲାନି, ବାଧ୍ୟ କରାଗଲା। ବାଧ୍ୟ କଲେ କିଛି ସୋସିଆଲ ମିଡିଆ ଭାଇମାନେ। ଓ। ଏଇଥିପାଇଁ ଏମିତି ଯେ ବର୍ତ୍ତମାନ ଆପଣ ମାନେ ପ୍ରାୟ ସବୁ ଦର୍ଶକ ମାନେ ଜାଣି ସାରିବେଣି ଆମେ କୋଣାର୍କ ଛାଡୁଛୁ ବୋଲି, କାରଣ କୋଣାର୍କର ଗୋଟେ ଆସିଗଲେ, କଣ ଦେଖନ୍ତୁ। ବାହାରିଥିଲା କଣ? ଠିକ ଅଛି, ଆମେ କୋଣାର୍କ ଛାଡୁଛୁ ଏକଥା ସତ। କାହିଁକି ଛାଡୁଛୁ ତାର କାରଣ ନେଇକି ବି ଆପଣ ମାନଙ୍କ ସାମ୍ନାକୁ ଆସିବୁ ଖୁବ ଶୀଘ୍ର। ପଣ୍ଡା ବାପ ପୁଅ ଯୋଡ଼ି ପାଇଁ କୋଣାର୍କ କରିବା? ଗଣନାଟ୍ୟରୁ ବଳି ପଡ଼ିଲେ କି ରତି ମିଟୁନା? ଯେଉଁ ରତି ମିଟୁନାଙ୍କ ହିଟ୍ ଯୋଡ଼ିକୁ ନେଇ କୋଣାର୍କ ପାର୍ଟି ମାର୍କେଟ ଘାଣ୍ଟିଥିଲା, ଆଜି ସେ ଅଲୋଡ଼ା ହେଲେ କେମିତି? 2026-27 ଯାତ୍ରା ଋତୁ ପାଇଁ ପାର୍ଟିର ଷ୍ଟାରକାଷ୍ଟ ଲିଷ୍ଟରେ ଏ ସ୍ୱାମୀ ସ୍ତ୍ରୀଙ୍କ ନାଁ ନଥିବାରୁ ଏହା ପଛରେ ବଡ଼ ଷଡ଼ଯନ୍ତ୍ର ଥିବା ନେଇ ଚର୍ଚ୍ଚା ଚାଲିଛି। ଭାଇମାନେ, ଭିଡ଼ିଓଟି ଆପଣମାନେ ଦେଖିଲେ, କ'ଣ ଦେଖିଲେ? ଏ ରତି ମ୍ୟାମ୍, ମିଟୁନା ସାର୍ କ'ଣ ଏମିତି ସବୁ କହିଲେ, ଆମେ କୋଣାର୍କ ଗୋଟେ ଗଣନାଟ୍ୟ ଛାଡ଼ିଦେବୁ, ଆମେ ଯାତ୍ରା ଆଉ କରିବୁନି, ଏମିତି ସବୁ କାହିଁକି ବାଇଟ୍ ଦେଲେ? କ'ଣ ହେଇଛି ତାଙ୍କ ସାଙ୍ଗରେ? କଥାଟି କ'ଣ ଭାଇମାନେ? ତାଙ୍କର ବ୍ରଡ଼କାଷ୍ଟରେ ନାଁ ନାହିଁ। ଏତେ ପୁରୁଣା କଳାକାର, ଏତେ ହାଇଲାଇଟେଡ଼, ନମ୍ବର ୱାନ୍ ଓଡ଼ିଶାର କଳାକାର, ତାଙ୍କର ନାଁ ନାହିଁ କ'ଣ? ମେନ୍ ଭିଲେନ୍, ମୁଖ୍ୟ ଖଳନାୟକ ମିଷ୍ଟର ଦୈତାରୀ ପଣ୍ଡା ସାର୍, ତାଙ୍କ ପୁଅକୁ ସେ ହିରୋ କରିବାକୁ ଚାହୁଁଛନ୍ତି। ସେ ମଧ୍ୟ ଡିଲ୍ ବି କରିଛନ୍ତି, ହିରୋ କରିବାକୁ ଡିଲ୍ କରିଛନ୍ତି ନା, ଯାତ୍ରା ମାଲିକ ସାଙ୍ଗେ ଡିଲ୍ କରିଛନ୍ତି, ତାଙ୍କ ପୁଅକୁ ହିରୋ କରିବେ, ରାଜା ପଣ୍ଡାକୁ। ଭାଇ, ହିରୋ କର ନା, କିନ୍ତୁ ବଟ୍ ଯେଉଁମାନେ ପୁରୁଣା କଳାକାର ତାଙ୍କୁ ତ ହଇରାଣ କରନି ନା ଏମିତି। ସିଏ ଏତେ ଜୀବନ ଯାକ ଯାତ୍ରା କରି କରି, ଲୋକଙ୍କୁ ନିଜର କଳାଙ୍କୁ ପ୍ରଦର୍ଶନ କରି କରି ସିଏ ଏବେ ହଇରାଣ ହେବେ, ତାହେଲେ ଆମେ କଳାପ୍ରେମୀ ହେଇକି ଲାଭ କ'ଣ? ଆପଣମାନେ ଭାବନ୍ତୁ, ଯଦି ସିଏ ଏତେ ଭଲ ଆକ୍ଟିଂ କରି, ନାଟକ ପଦାର୍ପଣ କରି, ଏଇ ଭଲ ନାଟକର କଥା ମନେ ପଡ଼ିଲା, ଏଇ ଭଲ ନାଟକର କଥା ମନେ ପଡ଼ିଲା, ଏବେ ବର୍ତ୍ତମାନ 2025 26ରେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଜଟଣୀ ହାଇଲାଇଟ୍ ନାଟକ ଏଇ କୋଣାର୍କ ଗଣନାଟ୍ୟ କରିଥିଲା। ଆପଣ ଦେଖିଥିବେ, ସମସ୍ତେ ଜାଣିଥିବେ, ତୁ ମଧ୍ୟ ଭାଗ୍ୟରେ ନାହୁଁ। କେତେ କ'ଣ ସେ ପୁରସ୍କାର ମିଳିଥିଲା ସେଇ ଦୁଇ କଳାକାରମାନଙ୍କୁ। କାହିଁକି ତାଙ୍କୁ ଆମେ ଏମିତି ହଇରାଣ ପକେଇବା? ସେ କେମିତି ଆଗକୁ ଯିବେ? ଭାଇମାନେ, ଆପଣମାନେ ଟିକେ ଧ୍ୟାନ ସେ ଶୁଣନ୍ତୁ। ତାଙ୍କୁ ଆମେ ଏମିତି ଗୋଟେ ପ୍ରୋତ୍ସାହନ ଦେବା କଥା, ସେ ଆହୁରି ଦୁଇପଦ ଆମ ପାଇଁ ଭଲ କରନ୍ତୁ। ତେଣୁ ସିଏ ଆମ ପାଇଁ ଏତେ କରି ମଧ୍ୟ ତ ଆମେ ତାକୁ କିଛି ନ ଦେଇପାରୁଛେ, ତା ଗ୍ରହଣ ଯଦି ଆମେ କହିପାରିବା ଦୁଇପଦ ତ ଆମେ ଟିକେ ପଜିଟିଭ୍ ଥିଙ୍କିଂ ଆଣ। ସେ କାହିଁକି ଯାତ୍ରା ଛାଡ଼ୁଛନ୍ତି, କ'ଣ ଅସୁବିଧା ସବୁ ହେଇଛି, ତା ଭିତରକୁ ଆମେ ଟିକେ ଯିବା। ଗୋଟେ କାରଣ, ଦୈତାରୀ ପଣ୍ଡା ସାର୍ଙ୍କ ପୁଅ ହିରୋ ହେବେ, ଏଇଗୁଟା ହିଁ ମୁଖ୍ୟ କାରଣ। ତେଣୁ ତାଙ୍କ ଭିତରେ ଆଉ କ'ଣ ସବୁ ରହିଛି ରିଲିଜିୟସ୍, ଆମେ ଟିକେ ଦେଖିବା ଏଇ ଭିଡ଼ିଓରେ। ରହିଲି।